ସନାତନ ସଂସ୍କୃତି ହିନ୍ଦୁ ଉପାସନା ପଦ୍ଧତି ସେଇ ଆଧାରରେ ହେବ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ବିଧି। ବିଶ୍ୱର କୋଣ ଅନୁକୋଣରୁ ନିମନ୍ତ୍ରିତ ହୋଇ ଅଯୋଧ୍ୟା ଆସିବେ 4000 ସାଧୁସନ୍ତଙ୍କ ସହ 7000 ଅତିଥି। ରାଜନୀତି, ଶିଳ୍ପ, କ୍ରୀଡ଼ା, ସିନେମା ଓ ପଦ୍ମ ପୁରସ୍କାରରେ ସମ୍ମାନିତ ପ୍ରତିଷ୍ଠିତ ବ୍ୟକ୍ତି ବି ଅତିଥି ଭାବରେ ସାମିଲ ହେବେ। ଭିଭିଆଇପି ତାଲିକାରେ ଅଛନ୍ତି ଶିଳ୍ପପତି ମୁକେଶ ଅମ୍ବାନୀ, ଗୌତମ ଆଦାନୀ ଓ ରତନ ଟାଟା ପ୍ରମୁଖ। ସେମିତି ସୁପରଷ୍ଟାର ଅମିତାଭ ବଚ୍ଚନ, କଣ୍ଠଶିଳ୍ପୀ ଆଶା ଭୋସଲେ ବି ଆସିବେ। କ୍ରିକେଟର ସଚିନ ତେନ୍ଦୁଲକର, ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ବି ନିମନ୍ତ୍ରଣ ଯାଇଛି। ତେବେ ଆକର୍ଷଣର କେନ୍ଦ୍ର ହେବେ ରାମାୟଣ ଟିଭି ସିରିଏଲ୍ର ରାମ ଓ ସୀତା ଚରିତ୍ରରେ ଜୀବନ୍ତ ଅଭିନୟ କରି କୋଟି କୋଟି ଭାରତୀୟଙ୍କ ହୃଦୟ ଜିଣିଥିବା କଳାକାର ଅରୁଣ ଗୋବିଲ ଓ ଦୀପିକା ଚିକ୍ଲିଆ। ଏହା ବାଦ୍ ସ୍ୱତନ୍ତ୍ର ଅତିଥି ହେବେ ରାମ ମନ୍ଦିର ଆନ୍ଦୋଳନରେ ଝାସ ଦେଇ ପ୍ରାଣବଳୀ ଦେଇଥିବା 50 କରସେବକଙ୍କ ପରିବାର। ମକର ସଂକ୍ରାନ୍ତିର ଠିକ୍ 2 ଦିନ ପରେ ଜାନୁଆରୀ 16 ଆରମ୍ଭ ହେବ ବିଶାଳ ହୋମଯଜ୍ଞ। 22 ତାରିଖ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯଜମାନ ହେବେ ପ୍ରଧାନମନ୍ତ୍ରୀ ମୋଦି। ଯଜ୍ଞାନୁଷ୍ଠାନ ପାଇଁ କେବଳ କାଶୀରୁ ଆସିବେ 40 ବିଦ୍ୱାନ। ବିଖ୍ୟାତ ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତଙ୍କ କାନ୍ଧରେ ରହିବ ସମ୍ପୂର୍ଣ୍ଣ ଯଜ୍ଞାନୁଷ୍ଠାନ ଭାର। 2 ମଣ୍ଡପ ଓ 9 ଯଜ୍ଞକୁଣ୍ଡରେ ଅହରହ ଆହୁତି ପ୍ରଦାନ କରିବେ 121 ବ୍ରାହ୍ମଣ। ଏଥିପାଇଁ 3000 ଆବେଦନ ଆସିଥିଲା, 200 ନାଁ ସର୍ଟଲିଷ୍ଟ ପରେ ଚୟନ ସରିଛି। ଅଯୋଧ୍ୟାରେ ସମସ୍ତଙ୍କ ରହଣି ପାଇଁ ନିର୍ମାଣ ଚାଲିଛି ସ୍ୱତନ୍ତ୍ର ନଗର। ଅଗର 10-15 ହଜାର ଲୋକ ବି ଟିକନେ କେ ଲିଏ ଆ ଗଏ, ଇନ୍ ସବ୍ କେ ଲିଏ ଟ୍ରଷ୍ଟ କି ଓର ସେ ସିଟି ନଏ ନଏ ନଗର କସ୍ବେ ବସାଏ ଯା ରହେ ହେ। ଦେଶ ଭର ସେ ବିଶ୍ୱ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କେ ବହୁତ ଅନୁଭବୀ କାର୍ଯ୍ୟକର୍ତ୍ତା ପରିସ୍ଥିତି କେ ଅନୁସାର ବୁଲାଏ ଯା ରହେ ହେ। सबको कोई ना कोई काम बताया जा रहा है। ये सबसे बड़ी उत्साह की बात है कि मर्यादा पुरुषोत्तम राम जी का मंदिर का निर्माण जो हो रहा है, इसके नाते लोगों में उत्साह वो जागृत है जैसे लोग कल्पना करते थे कि भगवान का मंदिर कब बनेगा। उस तरह लोग जैसे राम का जन्म नवमी में मनाते, उसी तरह रामी का जन्म 22 जनवरी को अयोध्या में मनेगा। ଏପଟେ ଅଯୋଧ୍ୟାରୁ ଓଡ଼ିଶା ଆସି ପହଞ୍ଚିଛି ଅକ୍ଷତ କଳସ। ରାମ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ସହଭାଗିତା ନିମନ୍ତେ ଆସିଥିବା ଏହି କଳସକୁ ଭୁବନେଶ୍ୱର ହଂସପାଳ ଛକରୁ ୟୁନିଟ୍ 3 ରାମ ମନ୍ଦିର ଯାଏଁ ବିଭିନ୍ନ ସ୍ଥାନରେ ଦିଆଯାଇଛି ଭବ୍ୟ ସ୍ୱାଗତ। ଏ କଳସରେ ଥିବା ଅକ୍ଷତ ଏବଂ ଆପଣଙ୍କର କରପତ୍ର ଏବଂ ରାମଲାଲାଙ୍କର ଫଟୋ ସହ ଆମେ ପ୍ରତ୍ୟେକ ପରିବାରକୁ ଯିବୁ, ପ୍ରତ୍ୟେକ ପରିବାରକୁ ନିମନ୍ତ୍ରଣ କରିବୁ ଯେ 22 ତାରିଖ ଦିନ ଯେତେବେଳେ ସେ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହେବ ସେଦିନ ଘରେ ଏକ ଯଜ୍ଞ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ଏକ ଦୀପ ଜଳାନ୍ତୁ। ତେଣେ ଦ୍ରୁତଗତିରେ ଆଗେଇ ଚାଲିଛି ଭବ୍ୟ ରାମ ମନ୍ଦିର ନିର୍ମାଣ। ପ୍ରଥମ ମହଲା ସରିବା ପରେ ଦ୍ୱିତୀୟ ମହଲା ସହ ପ୍ରାଙ୍ଗଣ କାମ ଚାଲିଛି, ଯାହାର ନୂଆ ନୂଆ ଭିଡ଼ିଓ ଓ ଫଟୋ ଆସୁଛି। ଏଣେ ପ୍ରତିଷ୍ଠା ଉତ୍ସବ ପାଇଁ ଆରମ୍ଭ ହେଲାଣି ଭକ୍ତଙ୍କ ଭେଟି। ଗର୍ଭଗୃହରେ ଜଳିବାକୁ ଥିବା ଅଖଣ୍ଡ ଜ୍ୟୋତି ପାଇଁ ରାଜସ୍ଥାନ ଯୋଧପୁରସ୍ଥିତ ସନ୍ଦୀପନୀ ଗୋସେବା ଟ୍ରଷ୍ଟ ପକ୍ଷରୁ ପହଞ୍ଚିଛି ଦେଶୀ ଗୁଆ ଘିଅ। 108 କଳସ ଭର୍ତ୍ତି 600 କେଜି ଓଜନର ଗାଈ ଘିଅ ଧରି 27 ନଭେମ୍ବରରେ ବାହାରିଥିଲା ସୁସଜ୍ଜିତ 5 ରଥ। ସେପଟେ ସଙ୍ଗମ କ୍ଷେତ୍ର ପ୍ରୟାଗରାଜରେ ଅବିକଳ 1 ଲକ୍ଷ ରାମ ମନ୍ଦିର ପ୍ରତିକୃତି ତିଆରି ଚାଲିଛି, ଯାହାକୁ ଲୋକେ ନିଜ ନିଜ ଘରେ ବିରାଜମାନ କରାଇବେ ଓ ଉପହାର ଆକାରରେ ବି ଦେଇପାରିବେ। ବ୍ୟୁରୋ ରିପୋର୍ଟ, ଓଟିଭି।